ନରକେଶ ଅଛି ଗାଁକୁ ଡାକି ବସ ମୁଁ ଉଡ କରିବି ସିଏ ତ କହିଲା ଉଡ କରିବ ଆର ମୁଁ ଦଉଛି ତ ଅଛି ଦେବୁନି ଏ ଦେଇଦେ ଉପରେ ପଡ଼ୁକା ଯିବ କା ଏ ସିଧର ଦେଇଦେ ଉପରେ ମୁଁ ପଛେ ନେବି ମଣି କହିବ 28 ରଖିଦେ ଧତାରି ଲାଇଟ୍ ହଉନି ଭାଇ ଯେମିତି ଏଠି ହେଉଛି ସେଇଟା କର ମା କରୁଛି ମାନେ ଭଲ ଲାଗୁନି ଯାହା ଫୁଟିବ ମୁଣ୍ଡି ମରାଇ ବହୁତ ନକ୍ଷେନରେ ଆଉ ଗୋଟେ କାମ ହବ କ'ଣ ନକ୍ଷେନରେ ଆଉ ଗୋଟେ କାମ ହବ କି ଗୋଟେ ବତର ତାର ସିଏ ଆକର ଆଉ କିଏ ବର୍ତ হবে ये टमाटर सॉस का 4 नो 3 नो अकाउंट 4 पड़ा କୋବି କେତେ କ'ଣ 30ଟା କୋବି ଏତେ ଦାମ ଅଛି କମ୍ପାନୀ ନ୍ୟୁ ବ୍ଲାଉଜ
କେତେ ଯୋଉ ଏଇଟା କାମଟା গোলমরিচ କାଲି ଭିତରେ ଅପଲୋଡ଼ କରିବାକୁ ମୁଁ ଧରିଦେଲେ ତମ ଜୋରରେ ଜମା ଭୁଲ ହେଇଯିବ ମୋର। ଗାଈ ଇଞ୍ଜେକ୍ସନ୍ ଦେଲା ବେଳେ ଜାଣିଛ ନା କାହିଁ ଧରନ୍ତି କଣ ଧରିଦେଲେ କେତେ ସୁବିଧାରେ ସେ ଇଞ୍ଜେକ୍ସନ୍ ନହେଲେ ସେ ଇଆଡ଼େ ସିଆଡ଼େ ପିଚାଟା ବୁଲେଇବ ମାରିବ ନାଥ ଗୋଟେ ଇଏ ଛାଡ଼ 2 ଜଣ ଛାଡ଼